ଖାଇଲା ବड़ा ସାଧୁ ତୁ ପକାଥିଲା। ସାଇ କଣ କରୁଛୁ? ସାହିତ୍ୟ ବହି ପଢିଛି। ସାହିତ୍ୟ ବହି ପଢୁଛୁ? ପଢୁଛୁ ନା ଟାଇମ ପାସ୍ କରୁଛୁ? ତତେ କଣ ଦେଖାଯାଉନି ପଢୁଛି? ଯୋଉଟା ପଚାରି ଅଛି ମୋତେ ପଚାରୁନୁ। କଣ ପାଇଁ ମୋ ସମୟ ନଷ୍ଟ କରୁଛୁ? ଆଚ୍ଛା କହ ସାହିତ୍ୟ ବହିରେ କଣ ପଢୁଛୁ? ଓ ସାହିତ୍ୟ ବହି କଣ ପଢୁଛି? ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ଆଉ ଆମ ପିତା ନା କଣ? ଆଉ ଜାତୀୟ ଭାଷା କଣ? ଆଉ ଜାତୀୟ ପିତା ନା କଣ? ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ସାହିତ୍ୟରେ ପଢୁଛୁ ନାଇଁ? ତୁ ସାହିତ୍ୟ ପଢୁଛୁ ନା ଇତିହାସ ପଢୁଛୁ? ମୁଁ ତା ପୂର୍ବରୁ ତ ଇତିହାସ ପଢିଥିଲି। ମତେ କଣ ଜଣା ବହୁତ। ମୋ ମମି କହିଛି ମାଷ୍ଟର ପଚାରିଲେ କେବେ ଡରିବୁନି, ଯୋଉଟା ଆସୁଛି ସେଇଟା କହିଦେବୁ। ଷୋଳ ଋତୁଙ୍କର ସାର ଶୂନ୍ୟ